ଆଇସ୍କ୍ରିମ୍ କାହାକୁ ବା ନ ଭଲ ଲାଗେ? ଛୋଟରୁ ବଡ଼ ଯାଏଁ ସମସ୍ତଙ୍କର ଆଇସ୍କ୍ରିମ୍ ବହୁତ ପ୍ରିୟ। ମାର୍କେଟରେ ମିଳୁଥିବା ଆଇସ୍କ୍ରିମ୍ରେ ସେମାନେ ବହୁତ ସାରା କେମିକାଲ୍ସ ମିଶାନ୍ତି, ଯାହା ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ତ ମୁଁ ଆଜି ଆପଣମାନଙ୍କ ପାଇଁ ଘରେ ବନିପାରୁଥିବା ୱିଦାଉଟ୍ କେମିକାଲ୍ସ ଆଉ କିଛି ଘରୋଇ ଜିନିଷରେ ବେସିକ୍ ଇନଗ୍ରିଡ଼ିଏଣ୍ଟ ସହିତ ଗୋଟେ ଟେଷ୍ଟି ଆଉ ଡେଲିସିୟସ୍ ମ୍ୟାଙ୍ଗୋ ମଟକା କୁଲଫିର ରେସିପି ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ କ୍ଲେଭର କୁକ୍ସରେ ବହୁତ ବହୁତ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଏଇ ଡେଲିସିୟସ୍ ଆଉ ୟମି ରେସିପି, ମ୍ୟାଙ୍ଗୋ ମଟକା କୁଲଫି। କୁଲଫି ବନେଇବା ପାଇଁ କ'ଣ କ'ଣ ଜିନିଷ ଦରକାର, ମୁଁ ଆଗକୁ ଆପଣଙ୍କୁ ଦେଖେଇ ଚାଲିଥିବି। ଏବେ ଫାଷ୍ଟ ମୁଁ ନେଇଯାଇଛି 2 ଲିଟର କ୍ଷୀର। ପାଖାପାଖି 2 ଲିଟର କ୍ଷୀରକୁ ମୁଁ 10 ମିନିଟ୍ ପାଇଁ ସିଝେଇ ଦେଇଥିଲି। ଏବେ ତାକୁ ଗୋଟେ ବଡ଼ କଡ଼େଇରେ ଆଡ଼୍ କରି ନେଉଛି। ଏବେ ତାକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। କ୍ଷୀରକୁ ଫୁଟିବା ପାଇଁ ପାଖାପାଖି 45 ମିନିଟ୍ ସମୟ ଲାଗିବ। ପୁରା ହାଇ ଫ୍ଲେମ୍ରେ ଫୁଟେଇବାନି, ଲୋ ଫ୍ଲେମ୍ରେ ଧୀରେ ଧୀରେ ତାକୁ ସିଝିବା ପାଇଁ ଦେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। କ୍ଷୀର ଫୁଟିକି ପ୍ରାୟ ଅଧା ହେଇଗଲେ ସେଥିରେ ଆମେ ଗୋଟେ ପେଷ୍ଟ ପ୍ରିପେୟାର କରିଥିବା, ତାକୁ ଆଡ଼୍ କରିବା। ସେ ପେଷ୍ଟରେ ଦେଖନ୍ତୁ ମୁଁ କ'ଣ କ'ଣ ନେଇଯାଇଛି। 10ରୁ 12ଟି କାଜୁକୁ ମୁଁ କ୍ଷୀରରେ କିଛି ସମୟ ପାଇଁ ବତୁରେଇ ନେଇଥିଲି ଆଉ କିଛି ଆଲମଣ୍ଡସ୍ ମଧ୍ୟ ଏଠି ମୁଁ ବତୁରେଇ ନେଇଥିଲି। ଏବେ ଆଲମଣ୍ଡସର ଚୋପା ଛଡ଼େଇ ଦେବା ଆଉ ଆମର କ୍ଷୀର ଆଉ କାଜୁକୁ ଭଲ ଭାବରେ ମିଶାଇ ଗୋଟେ ପେଷ୍ଟ ବନେଇ ନେବା। ଏଇ ପେଷ୍ଟଟି ପ୍ରିପେୟାର କଲା ସମୟରେ ମୁଁ 2 ଚାମଚ ଚିନି ମଧ୍ୟ ଆଡ଼୍ କରିଦେଇଥିଲି। କାଜୁ ବଟାକୁ ଆମେ ପୁରା ଫାଇନ୍ ପେଷ୍ଟ କରିବା। ଏବେ କ୍ଷୀରର କନସିଷ୍ଟେନ୍ସି ମୁଁ ଆପଣଙ୍କୁ ଦେଖାଉଛି। କ୍ଷୀର ପ୍ରାୟ ଫୁଟି ଫୁଟି 1/3 ହେଇଗଲାଣି। ଯେତିକି ଆମେ ନେଇଥିଲେ, ତାକୁ ତିନି ଭାଗରୁ ଗୋଟେ ଭାଗ କ୍ଷୀର ହେଇ ଆସିଲାଣି। ଆହୁରି କିଛି ସମୟ ଆମେ କ୍ଷୀରକୁ ଫୁଟେଇ ଦେବା। ଏବେ ସେଥିରେ କିଛି ଗୁଜୁରାତି ଗୁଣ୍ଡ ମୁଁ ଛେଚିକି ଆଡ଼୍ କରିଦେଲି। ଆପଣଙ୍କ ପାଖରେ ଯଦି ଇଲାଇଚିର ପାଉଡର ବି ଅଛି, ତାକୁ ଆପଣ ଆଡ଼୍ କରିପାରିବେ। ଏବେ ସେଥିରେ ସ୍ୱାଦ ଅନୁସାରେ ଆମେ ଚିନି ଦେଇଦେବା ଆଉ ବାଟିକି ରଖିଥିବା କାଜୁ ପେଷ୍ଟକୁ ଆଡ଼୍ କରିବା। ଚିନିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ତାହେଲେ ଆଉ ଟିକେ ଅଧିକ ଚିନି ଆପଣ ଆଡ଼୍ କରିପାରିବେ। ମୁଁ ଏଠି 2 ଚାମଚ ଚିନି ହିଁ ଆଡ଼୍ କରିଛି, କାରଣ କ୍ଷୀର ଫୁଟି ସାରିଲା ପରେ ତା'ର ଗୋଟେ ନ୍ୟାଚୁରାଲ୍ ମିଠାସ ବି ଆସିଥାଏ। ତ ଏଠି କ୍ଷୀରର କନସିଷ୍ଟେନ୍ସି ଆପଣ ଦେଖିକି ଜାଣିପାରୁଥିବେ। ଆଉ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ବି ଆପଣ କୁଲଫି ବନାଉଛନ୍ତି କିମ୍ବା ରାବିଡ଼ି ବନାଉଛନ୍ତି, ତାହେଲେ କ୍ଷୀର ଫୁଟି ସାରିଲା ପରେ ହିଁ ଆପଣ ଚିନି ଆଡ଼୍ କରିବେ, ଯାହାଦ୍ୱାରା କି ପରଫେକ୍ଟ ମିଠାଟା ଆପଣ ଜାଣିପାରିବେ। ଏଠି ମୁଁ ଆପଣଙ୍କୁ ଦେଖାଉଛି ରାବିଡ଼ିର କନସିଷ୍ଟେନ୍ସି ପୁରା ପରଫେକ୍ଟ ଭାବେ ବହଳିଆ ହେଇଯାଇଛି। ଗୋଟେ ଘଣ୍ଟା ପୁରା ରାବିଡ଼ି ପ୍ରିପେୟାର ହେବା ପାଇଁ ଟାଇମ୍ ଲାଗିଲା ଆଉ ତା'ର ଟେମ୍ପରେଚର୍ ମଧ୍ୟ ପୁରା ରୁମ୍ ଟେମ୍ପରେଚରରେ ଅଛି। ଏବେ ଆମେ ଆମ୍ବକୁ କାଟି ତା'ର ପଲ୍ପଟା ବାହାର କରି ନେବା। ଦେଖନ୍ତୁ, କୌଣସି ପ୍ରକାରର ମିଠା ଆମ୍ବ ଏଠି ଆପଣ ବ୍ୟବହାର କରିପାରିବେ। ଏଠି ଧ୍ୟାନ ରଖିବେ, ଯେତେବେଳେ ବି ଆପଣ ରାବିଡ଼ି ସହିତ ଆମ୍ବକୁ ମିଶାଉଛନ୍ତି, ତାହାର ରୁମ୍ ଟେମ୍ପରେଚରରେ ଥିବା ଦରକାର। ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ନେଇଯାଇଛି ସବୁ ରାବିଡ଼ିକୁ। ଦେଖନ୍ତୁ, ଏବେ ସେଥିରେ ଆମେ ଆମ୍ବର ରସକୁ ଆଡ଼୍ କରିବା। ମୁଁ ଏଠି ଗୋଟେ ଆମ୍ବ ନେଇଛି। ଆପଣ ରାବିଡ଼ିର କ୍ୱାଣ୍ଟିଟି ଅନୁସାରେ ଆମ୍ବର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ବଟ୍ ଆକ୍ଚୁଆଲି ଆମ୍ବଟା ବହୁତ ମିଠା ଥିଲା, ସେଥିପାଇଁ ମୁଁ ଏଠି ଗୋଟେ ଆମ୍ବର ହିଁ ବ୍ୟବହାର କରିଛି ମ୍ୟାଙ୍ଗୋ ଫ୍ଲେଭର ପାଇଁ। ଆଉ ମ୍ୟାଙ୍ଗୋର ଟେଷ୍ଟଟା ହିଁ ବହୁତ ବଢ଼ିଆ ଲାଗେ ଏଇ କୁଲଫିରେ। ଭିଡ଼ିଓଟି ମୋର ଭଲ ଲାଗୁଥିଲେ ନିହାତି ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣ ଏଇଭଳି କିଛି ଅଲଗା ଆଇସ୍କ୍ରିମ୍ର ରେସିପି ଚାହୁଁଛନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ସେଥିରେ ମୁଁ ଆଡ଼୍ କରୁଛି କ୍ଷୀରର ସର। ପ୍ରାୟ 4ରୁ 5 ଚାମଚ କ୍ଷୀର ସରକୁ ମୁଁ ଏଇଭଳି ଭାବେ ଷ୍ଟୋର୍ କରିନେଇଥିଲି ଆଉ ତାକୁ ଏଇଥିରେ ଦେଇ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଉଛି। କଲର୍ ଦେଖି ଜାଣିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ଆଉ କୌଣସି ପ୍ରକାର ଆର୍ଟିଫିସିଆଲ କଲର୍ ମଧ୍ୟ ଏଥିରେ ଆମର ଆଡ଼୍ କରିବାର ବିଲକୁଲ ବି ଆବଶ୍ୟକତା ନାହିଁ। ଏଇଭଳି ଭାବେ ନିହାତି ଆପଣ ଘରେ ଏଇ ହୋମମେଡ୍ ଆଇସ୍କ୍ରିମ୍ ପ୍ରିପେୟାର କରନ୍ତୁ। କେମିତି ଲାଗିଲା, ମୋତେ ନିହାତି ଜଣାଇବେ। ଏବେ ସେଥିରେ କାଟିକି ରଖିଥିବା କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଆଡ଼୍ କରୁଛି। ଦେଖନ୍ତୁ, କିଛି କାଜୁ, କିଛି ପିସ୍ତା ଆଉ ଆଲମଣ୍ଡସକୁ ମୁଁ ଦେଇଦେଇ ଭଲ ଭାବରେ ଗୋଳେଇ ନେଉଛି। ଏଠି କିଛିଟା ଜିନିଷ ଆପଣ ଧ୍ୟାନ ରଖିବାକୁ ପଡ଼ିବ। ଯେତେବେଳେ ଆପଣ କୁଲଫି ପାଇଁ ରାବିଡ଼ି ପ୍ରିପେୟାର କରୁଛନ୍ତି, ସେଇ ଟାଇମ୍ରେ ଆପଣ ସେଥିରେ ଚିନି ଲାଷ୍ଟରେ ହିଁ ଆଡ଼୍ କରନ୍ତୁ, ଯାହାଦ୍ୱାରା କି ପରଫେକ୍ଟ ମିଠାସଟା ଆପଣ ଜାଣିପାରିବେ। ଏଠି ଦେଖନ୍ତୁ, ମୋ ପାଖରେ ଏଇଭଳିଆ କିଛି ମାଟିର ପାତ୍ର ଥିଲା, ଯେଉଁଥିରେ କି ମୁଁ ଏବେ କୁଲଫି ସେଟ୍ କରିବି। ଆପଣ କୌଣସି ବି କାଚ ଗିନା କିମ୍ବା ଷ୍ଟିଲ୍ ଗିନାରେ ମଧ୍ୟ ଆରାମସେ ବସେଇ ପାରିବେ। ଏବେ ଦେଖନ୍ତୁ, ରାବିଡ଼ି ବ୍ୟାଟରକୁ ମୁଁ ମଟକାରେ ଦେଇଦେଲି। ଏଠି ଧ୍ୟାନ ରଖିବେ, ମଟକାକୁ ଆମେ ଫୁଲ୍ କରିବାନି, ଟିକେ କମ୍ ରଖିବା। ଏଇଭଳି ଭାବେ ଯେତିକିଟା ବି ମାଟିର ପାତ୍ର ଥିଲା, ସବୁଥିରେ ମୁଁ କୁଲଫି ବ୍ୟାଟରକୁ ଆଡ଼୍ କରିଦେଲି। ଦେଖନ୍ତୁ, ଏଇ ଟାଇମ୍ରେ ଆମେ କ'ଣ କରିବା? ଯେତିକି ଡ୍ରାଏ ଫ୍ରୁଟ୍ସ ଆମେ ରଖିଛେ, ତା ଉପରେ କିଛି ଗାର୍ନିସ୍ କରିଦେବା। ଯଦି ଆପଣଙ୍କ ପାଖରେ କିଛି କେଶର ଅଛି, ତାକୁ ମଧ୍ୟ ଆପଣ ଉପରେ ଗାର୍ନିଶ୍ କରିପାରିବେ। ବଟ୍ ମୋ ପାଖରେ କେଶର ଆଭେଲେବଲ୍ ନଥିଲା, ସେଥିପାଇଁ ମୁଁ ତାକୁ ସ୍କିପ୍ କରିଛି। ବଟ୍ ୟାର ଟେଷ୍ଟ ନିହାତି ଜବରଦସ୍ତ ଥିବ। ଏଠି ଡ୍ରାଏ ଫ୍ରୁଟ୍ସ ଭିତରେ ମୁଁ କାଜୁ, ପିସ୍ତା ଆଉ ଆଲମଣ୍ଡସ୍ ହିଁ ନେଇଛି। ଆପଣ ସେଥିରେ କିଛି ଚେରି ଦେଇପାରିବେ ମଧ୍ୟ। ତ ଦେଖନ୍ତୁ, ଅଲମୋଷ୍ଟ ସବୁ ଡ୍ରାଏ ଫ୍ରୁଟ୍ସକୁ ମୁଁ ଭଲ ଭାବରେ ଆଡ଼୍ କରିସାରିଲିଣି। ଟେକ୍ସଚର୍ ଦେଖିକି ଆର ଜାଣିପାରୁଥିବେ, ପୁରା ମାର୍କେଟ ଭଳି କୁଲଫି ହିଁ ବନିଛି। ତ ତା ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଦେଇଦେଲି। ଏବେ ତାକୁ ଆଲୁମିନିୟମ ଫଏଲ୍ରେ ଭଲ ଭାବରେ କଭର୍ କରିନେବା, ଯେମିତିକି ତା ଉପରେ କୌଣସି ବି ଆଇସ୍ କ୍ରିଷ୍ଟାଲ ନ ଜମେ। ତାକୁ ଏଇଭଳି ଭାବେ ଚାରିପଟୁ ଭଲ ଭାବରେ ଫୋଲ୍ଡ କରିଦେବା ଆଉ ତାକୁ ପୁରା ଓଭରନାଇଟ୍ ପାଇଁ ଆମେ ଫ୍ରିଜ୍ରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେ ଅଧିକ ସମୟ ଆମର କୁଲଫି ଜମିବ, ଖାଇବା ପାଇଁ ସେ ଆହୁରି ସେତିକି ଭଲ ଲାଗିବ। ତ ଦେଖନ୍ତୁ, ଏଠି ସବୁ ଆଇସ୍କ୍ରିମ୍ ମଟକାକୁ ମୁଁ ଫୋଲ୍ଡ କରି ନେଉଛି ଆଉ ତାକୁ ପୁରା ଓଭରନାଇଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣଙ୍କୁ ଦେଖାଉଛି ଆମର କୁଲଫି କେଉଁଭଳି ଭାବେ ଜମିଛି। ଦେଖନ୍ତୁ, ଏଇଭଳିଆ ଆଇସ୍କ୍ରିମ୍ ଆପଣ ବନେଇଲେ ନା, କେବେ ବି ମାର୍କେଟରୁ କିଣିକି ଖାଇବା ପାଇଁ ଜମା ବି ଚାହିଁବେନି। ବହୁତ କମ୍ ସମୟରେ ଆଉ ହାଇଜେନିକ୍ ୱେରେ ଆପଣ ନିହାତି ଏଇଭଳିଆ ଆଇସ୍କ୍ରିମ୍ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣମାନଙ୍କର ଫ୍ୟାମିଲିକୁ ଖୁଆନ୍ତୁ। ଆଇସ୍କ୍ରିମ୍ର ଟେକ୍ସଚର୍ ଦେଖି ଆପଣ ଜାଣିପାରୁଥିବେ କେତେ ଭଲ ଭାବରେ ଆମର ଆଇସ୍କ୍ରିମ୍ ଜମିଛି। ତ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ନୂଆ ଆଉ ଗୋଟେ ୟୁନିକ୍ ରେସିପି ସହ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବାକୁ ଜମାରୁ ଭୁଲିବେନି। Till then, bye bye, Jay Jagannath and thanks for watching.